ପିଲାମାନେ ଆଜି ଆମେ ମାନେ ଶୋଷଣର ଜୈବିକ ଜାରଣ ଉଦ୍ଭିଦ ଓ ପ୍ରାଣୀ ମାନଙ୍କର ଶୋଷଣ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ମାନେ ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରି ସାରିଛେ। ଏବେ ଆସ ଆଗ ପ୍ରଥମେ ଆଲୋଚନା କରିବା ଉଦ୍ଭିଦ ଓ ପ୍ରାଣୀ ମାନଙ୍କ ଶୋଷଣ ବିଷୟରେ, ସେମାନଙ୍କର ଶୋଷଣ ଅଙ୍ଗ ବିଷୟରେ। ଜୀବ ଶୋଷଣ କହିଲେ ଆମେ ଉଦ୍ଭିଦ ଆଉ ପ୍ରାଣୀ ଉଭୟଙ୍କୁ ବୁଝିବା ଯେ ଉଦ୍ଭିଦର ଶୋଷଣ ଏବଂ ପ୍ରାଣୀର ଶୋଷଣ। ଏଇ ଶୋଷଣ ପ୍ରକ୍ରିୟାରେ କଣ ହେଇଥାଏ, ସବୁବେଳେ ଗୋଟେ ସରଳ ଶର୍କରା ଆବଶ୍ୟକ ହେଇଥାଏ, କ୍ରିୟାଧାର। ମାନେ ଏଇ କାର୍ଯ୍ୟ କରିବା ପାଇଁ ଯୋଉ ସବୁ ଆଧାର ଆବଶ୍ୟକ ହୁଏ, ଆମେ ଯେମିତି ପଢିଛେ ଆଗରୁ ଆରମ୍ଭରେ ବିଷୟର ଆରମ୍ଭରେ ପଢିଥିଲେ ଯେ ଶୋଷଣ ପ୍ରକ୍ରିୟାର ଆଧାର ବିଷୟରେ। ସେ ଆର ଆଧାର ହଉଛି କି ସରଳ ଶର୍କରା, ଯେମିତିକି ଆମର ଗ୍ଲୁକୋଜ। ତାପରେ ସରଳ ଶର୍କରା ଆମକୁ ମିଳେ କୋଉଠୁ ନା ଯୋଉ ଖାଦ୍ୟ ଗ୍ରହଣ କରିଥାଏ ଜୀବ, ସେଇ ଖାଦ୍ୟ ସରଳୀକୃତ ହେଲା ପରେ ଆମେ ଏଇ ଗ୍ଲୁକୋଜ ଭଳି ପଦାର୍ଥକୁ ପାଇଥାଉ। ଏଗୁଡିକ ସରଳୀକୃତ ହେଲା ପରେ ପ୍ରତ୍ୟେକ କୋଷକୁ ଯାଇଥାଏ ଜୀବ ଶରୀରରେ। ତାପରେ ସେଇ ସରଳ ଶର୍କରାର କଣ ଘଟେ, ଆମର ଜାରଣ ଘଟିଥାଏ। ଜାରଣ ଘଟିଲେ ଶକ୍ତି ଆମେ ପାଇଥାଉ। ଜୀବ କଣ କରେ, ସେ ଜାରଣ ପ୍ରକ୍ରିୟା ପାଇଁ ଆବଶ୍ୟକ ହୋଇଥିବା ଅମ୍ଳଜାନ ତାର ପରିବେଶରୁ ପାଇଥାଏ। ଉଦ୍ଭିଦରେ କଣ ହେଇଥାଏ, ଏଗୁଡା ଜୀବ ତ ପରିବେଶରୁ ପାଇଲେ ଜାଣିଲେ। ଏବେ ଆମେ ସ୍ପେସିଫିକାଲି ଉଦ୍ଭିଦ ବିଷୟରେ ଟିକେ ଆଲୋଚନା କରିବା। ଉଦ୍ଭିଦ ଶରୀରରେ ଯୋଉ ଶର୍କରା ସେ ବା ସରଳୀକୃତ ଖାଦ୍ୟ, ସିଏ ତାର ପ୍ରତ୍ୟେକ କୋଷରେ ବା କେତେକ ନିର୍ଦ୍ଦିଷ୍ଟ କୋଷରେ ସରଳୀକୃତ ହେଇଥାଏ। ପରିବେଶରୁ ସବୁ ଜୀବଙ୍କ ଭଳି ଉଦ୍ଭିଦ ମଧ୍ୟ ତାର ପରିବେଶରୁ ପାଇଥାଏ କଣ, ଅମ୍ଳଜାନ। ଏହା ବ୍ୟତୀତ ଉଦ୍ଭିଦ ମଧ୍ୟ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଅମ୍ଳଜାନ ଉତ୍ପାଦ ରୂପେ ପାଇଥାଏ। ସେଇ ଅମ୍ଳଜାନ ମଧ୍ୟ ଆବଶ୍ୟକ ପଡେ, ତାର ବ୍ୟବହାର କରିଥାଏ ସେ ଆମର ଜାରଣ ପ୍ରକ୍ରିୟା, ଏଇ ଯୋଉ ଜୈବିକ ଜାରଣ ବା ଆମର ଯୋଉ ଏଟିପି ତିଆରି ହଉଛି, ଶକ୍ତି ଉତ୍ପାଦନ ହଉଛି, ସେଇ ପ୍ରକ୍ରିୟାରେ ମଧ୍ୟ ସେ ତାକୁ ତିଆରି କରିଥାଏ, ବ୍ୟବହାର କରିଥାଏ। ତାପରେ ଉଦ୍ଭିଦ ପରିବେଶରୁ ଯେତେବେଳେ ସଂଗ୍ରହ କରେ ଅମ୍ଳଜାନ, କରିବା ପାଇଁ ତାର କୋଉ ବାଟେ ସଂଗ୍ରହ କରେ, ମାନେ କିଭଳି ଭାବରେ ସଂଗ୍ରହ କରିଥାଏ। ଉଦ୍ଭିଦ ତାର ଷ୍ଟୋମାଟା ଦ୍ଵାରା ସଂଗ୍ରହ କରିଥାଏ। ଷ୍ଟୋମାଟା ଥାଏ କୋଉଠି, ପତ୍ରରେ ଥାଏ। ପତ୍ର ବ୍ୟତୀତ ଆଉ ପତ୍ର ଷ୍ଟୋମାଟା ବ୍ୟତୀତ ଉଦ୍ଭିଦରେ ଆଉ ଗୋଟିଏ ଅଙ୍ଗ ଅଛି, ଯାହା ହଉଛି ବାତରନ୍ଧ୍ର। ବାତରନ୍ଧ୍ର ମଧ୍ୟ ସେ ଥାଏ କୋଉଠି, କାଣ୍ଡ ଆଉ ଫଳ ଏଇ ସବୁ ଜାଗାରେ ଥାଏ। ସେ ମଧ୍ୟ ଅମ୍ଳଜାନ ବାହାରୁ ସଂଗ୍ରହ କରିକି ନେଇଥାଏ। ସେ ତା ମଧ୍ୟ ଦେଇ ବାତରନ୍ଧ୍ର ମଧ୍ୟ ଦେଇ ମଧ୍ୟ ଉଦ୍ଭିଦର କୋଷ ମଧ୍ୟରେ ଅମ୍ଳଜାନ ପ୍ରବେଶ କରିଥାଏ। ତାପରେ ଆଉ ଗୋଟେ ହେଲା ସ୍ୱତନ୍ତ୍ର ଅଙ୍ଗ ଉଦ୍ଭିଦରେ, ଶ୍ୱସନ ମୂଳ। ଶ୍ୱସନ ମୂଳ ସେ କେବଳ ହେନ୍ତାଳ ଜାତୀୟ ଉଦ୍ଭିଦ, ଯେମିତିକି ଲୁଣା ଅଞ୍ଚଳରେ ଯୋଉ ଉଦ୍ଭିଦ ଦେଖାଯାଏ, ସେଇଥିରେ ଏଇ ସବୁ ଉଦ୍ଭିଦ ମାନଙ୍କରେ ଏଇ ଶ୍ୱସନ ମୂଳ ଥାଏ, ଯାହାକି ମାଟି ଭିତରୁ ଏମିତି ଉପରକୁ ବାହାରିକି ଥିବ ମୂଳଟା। ଲୁଣା ପାଣି ଅଞ୍ଚଳ, ସନସନ୍ତିଆ ଅଞ୍ଚଳ, ସିଏ ମଧ୍ୟ ତା ମଧ୍ୟ ଦେଇ କଣ କରିଥାଏ, ଅମ୍ଳଜାନ ଗ୍ରହଣ କରିଥାଏ। ଆଚ୍ଛା, ଏବେ ଏଇ ଷ୍ଟୋମାଟା କଥା ଆମେ କହୁଛେ, ସେ ଷ୍ଟୋମାଟା ତାର ଆକାର କେମିତି, ସେ କୋଉଠି ଥାଏ ଜାଣିଗଲେ ତ, ଆମର ପତ୍ରରେ ଥାଏ। କିନ୍ତୁ ପତ୍ରରେ କିଭଳି ଭାବରେ ଥାଏ ତା ଜାଣିବା ପାଇଁ ତମର ଇଚ୍ଛା ହଉଥିବ। ଏବେ ଦେଖିବା ପତ୍ର ଆଉ ଷ୍ଟୋମ କିପରି। ଆମର ଏଇଟା ଗୋଟେ କାଣ୍ଡ ନେଇଛି, ଏଇ ଯୋଉ କାଣ୍ଡ ଅଛି ଏଇଠି, କାଣ୍ଡରେ ଏଇଠି ପତ୍ର ବି ରହିଛନ୍ତି। ସେଇ ପତ୍ରକୁ ଯଦି ଆମେ ତାର ଅନ୍ତ ଗଠନ ଦେଖିବା, ତାକୁ ଇଏ କରିକି କଣ ମାଇକ୍ରୋସ୍କୋପରେ ତାକୁ ଦେଖିବା, ତା ଭିତରେ ଜାଇଲେମ୍ ଫାଇଲେମ୍ ଏଇ ସବୁ ଦେଖିବା। ଆଉ ଷ୍ଟୋମ ମଧ୍ୟ ଦେଖିବା। ଷ୍ଟୋମ କୋଉଠି ଅଛି, ଏଇ ଯୋଉ ପତ୍ରଟା ଆମେ ନେଇଛେ, ଏଇ ପତ୍ରରେ ନିମ୍ନ ଅଧିଚ୍ୟୁତରେ ଷ୍ଟୋମ ଥାଏ। ଆମେ ପତ୍ର ଭିନ୍ନ ଭିନ୍ନ ପ୍ରକାର ସବୁ ଦେଖିଛେ, ଯୋଉ ପତ୍ର ଗୁଡା ଧାନ ଗଛରେ ଯେମିତି ପତ୍ର ଥାଏ, ସରୁ ହେଇକି ଏମିତି ସିଧା ରହିଥାଏ। ତାପରେ ଯଦି ଆମେ ବର ଗଛ, ଆମ୍ବ ଗଛ ଦେଖିବା, ତାର ପତ୍ର ଗୁଡିକ ଏଇଭଳି ଭାବରେ ରହିଥାଏ। ଏମିତି ଯେ ଗୋଟେ ପାଖ ଖରାକୁ ଆଉ ଗୋଟେ ପାଖ ଖରାଠୁ ଦୂର, ବିପରୀତ ପଟେ, ମାନେ ସୂର୍ଯ୍ୟଙ୍କ ବିପରୀତ ପଟେ ରହିଥାଏ। ଆଉ ଯୋଉ ପତ୍ର ଏଭଳି ରହିଛି, ଯେମିତି ବାଉଁଶ ଗଛର, ଆଖୁ ଗଛର ବା ଧାନ ଗଛର ପତ୍ର, ତାର ଉଭୟ ପାର୍ଶ୍ୱରେ ସମାନ ପରିମାଣର ସୂର୍ଯ୍ୟାଲୋକ ପଡିଥାଏ। ଆଉ ଯେମିତି ଜଳଜ ଉଦ୍ଭିଦ ଅଛି, ତାର ପତ୍ର ଗୋଟେ ପାଖ ତ ଅଛି ସବୁବେଳେ ଖରା ଆଡକୁ, ଆଉ ଗୋଟେ ପାଖ ପୁରା ପାଣି ସାଙ୍ଗରେ ଲାଗିକି ରହିଛି। ତେଣୁ ସେଇ ଅନୁସାରେ ଷ୍ଟୋମର ଅବସ୍ଥିତି ହେଇଥାଏ। ଆମେ ଏଇ ଯୋଉ ପତ୍ରଟା ଏଇଠି ଦେଖେଇଛେ, ୟାର ନିମ୍ନ ଅଧିଚ୍ୟୁତରେ ଥାଏ। ତା ଅର୍ଥାତ୍ ଯୋଉମାନେ ଭୂସମାନ୍ତର ପତ୍ର, ସେଥିରେ କଣ ହେଇଥାଏ, ନିମ୍ନ ଅଧିଚ୍ୟୁତରେ ପତ୍ର ରହିଥାଏ। କାହିଁକି ଏପଟେ ରହିନଥାଏ, ତମମାନେ ଚିନ୍ତା କରିକି ମତେ କହିବ। ଆଉ ଯୋଉଗୁଡିକ ହଉଛି ସବୁ ଉଲମ୍ବ ଭାବରେ ପତ୍ର ଗୁଡାକ ଏମିତି ରହିଥାଏ, ତାର ଉଭୟ ପାର୍ଶ୍ୱରେ ରହେ। ଆଉ ଜଳଜ ଉଦ୍ଭିଦର ଉର୍ଦ୍ଧ୍ୱ ଅଧିଚ୍ୟୁତରେ, ମାନେ ଉପର ପାର୍ଶ୍ୱରେ ପତ୍ରରେ ଷ୍ଟୋମ ରହିଥାଏ। ଷ୍ଟୋମ ଯେତେବେଳେ ଉଦ୍ଭିଦରେ ରହିଛି, ତାର କିଭଳି ଭାବରେ ସେ ଗ୍ରହଣ କରେ ନା, ଏଇଠି ଆମେ ଦେଖିବା, ଏ ହଉଛି ଖୋଲା ଥିବା ଷ୍ଟୋମ। ଷ୍ଟୋମଟା ଖୋଲା ଥିଲା ବେଳେ ଏଇଭଳି ଦେଖାଯିବ। ଏହା ମଧ୍ୟ ଦେଇକି କଣ ହବ, ଏ ବାଟେ ଅମ୍ଳଜାନ ପ୍ରବେଶ କରିପାରିବ, ଆଉ ଅଙ୍ଗାରକାମ୍ଳ ମଧ୍ୟ ଏଇ ବାଟେ ନିର୍ଗତ ହେଇଥାଏ, ଏଇ ମଧ୍ୟ ଦେଇକି। ଆଉ ବନ୍ଦ ଥିଲା ବେଳେ ଷ୍ଟୋମଟା ଆମେ ଏଇଭଳି ଭାବରେ ଦେଖିବା ହେଲା। ଏବେ ଆଉ ଗୋଟେ ଦେଖିବା ଯେ ପତ୍ରର ଡେମ୍ଫ।
ଡେମ୍ଫରେ ମଧ୍ୟ ଆମେ ଦେଖୁଛେ ଏଇଭଳି ଅବସ୍ଥା ଅଛି କୋଷ ତାମାନେ ଯୋଉ ଅମ୍ଳଜାନ ପ୍ରବେଶ କଲା ଏଠି ଷ୍ଟୋମ ମଧ୍ୟ ଦେଇକି ପତ୍ର ମଧ୍ୟକୁ ସେ କାଳକ୍ରମେ ସବୁ କୋଷ ପତ୍ର ଭିତରେ ଥିବା ଯୋଉ ଅଛି ଆମର ପାରେନକାଇମା କୋଷ ତା ମଧ୍ୟ ଦେଇକି ଜାଇଲେନ ଦେଇକି ଏମିତି ଧୀରେ ଧୀରେ କୋଉଠି ଆସି ପହଞ୍ଚିଲା ପତ୍ରର ଷ୍ଟୋମାଟା ଭିତରେ ଥିବା ଅମ୍ଳଜାନ ଗୋଟାଏ କୋଷରୁ ଆଉ ଗୋଟାଏ କୋଷକୁ ହେଇକି ଗଛର ଡେମ୍ଫ ତାପରେ ଡାଳ ଏବଂ ଉଦ୍ଭିଦର ସବୁ ଅଂଶରେ ଯାଇକି ସେ ପହଞ୍ଚି ଥାଏ। ଏବେ ଏଇ ଯୋଉ ଖୋଲା ରହିଛି ଷ୍ଟୋମ କଥା ମୁଁ କହିଲି ଆଉ ବନ୍ଦ ରହିଛି ଇଏ ଖୋଲା ରହିବା ବନ୍ଦ ରହିବା କାହା ଉପରେ ନିର୍ଭର କରେ କେତେବେଳେ ଖୋଲା ରହିବ କେତେବେଳେ ବନ୍ଦ ରହିବ ସାଧାରଣତଃ ଆଲୋକ ଉପରେ ନିର୍ଭର କରେ କଣ ଉଦ୍ଭିଦର ଷ୍ଟୋମ ଖୋଲିବା ଏବଂ ବନ୍ଦ ହେବା ଆଲୋକ ଉପରେ ନିର୍ଭର କରିଥାଏ। କାହିଁକି ଆଲୋକ ଉପରେ ନିର୍ଭର କରେ ତା ମଧ୍ୟ ତମମାନେ ଟିକେ ଚିନ୍ତା କର ଯେ ଆଲୋକ ସଂଶ୍ଳେଷଣ ଅଛି ଆମର ପ୍ରକ୍ରିୟା ପୁଣି ଏଠି ଆମେ ଶୋଷଣ ପ୍ରକ୍ରିୟା କଥା ହଉଛେ ଆଲୋକ ସଂଶ୍ଳେଷଣ ବେଳେ କଣ ତା ଖୋଲା ରହିଲେ ସେଠି ସେ ଅଙ୍ଗାରକାମ୍ଳ ଗ୍ରହଣ କରି ପାରିବ ବାୟୁମଣ୍ଡଳ ଅଙ୍ଗାରକାମ୍ଳଟା ଆଲୋକ ସଂଶ୍ଳେଷଣ ପାଇଁ ଆବଶ୍ୟକ ହେଇଥାଏ। ତାପରେ ଦେଖିବା ପ୍ରାଣୀ ମାନଙ୍କର ଶୋଷଣ ଅଙ୍ଗ ବିଷୟରେ ବିଭିନ୍ନ ପ୍ରାଣୀ ମାନଙ୍କର ଭିନ୍ନ ଭିନ୍ନ ଶୋଷଣ ଅଙ୍ଗ ରହିଛି ଯେମିତି ଏକକୋଷୀ ଆଦି ପ୍ରାଣୀ ଛିଦ୍ରାଳ ହାଇଡ୍ରା ଏଭଳି ପ୍ରାଣୀ ମାନଙ୍କର ନିର୍ଦ୍ଦିଷ୍ଟ କିଛି ଶୋଷଣ ଅଙ୍ଗ ନାହିଁ ତାହେଲେ ସେମାନେ ଅମ୍ଳଜାନ କେମିତି ଗ୍ରହଣ କରନ୍ତି ସେମାନେ ତାଙ୍କ ପରିବେଶରୁ ତାଙ୍କର ସିଧାସଳଖ କୋଷ ଦ୍ଵାରା ବିସରଣ ମାଧ୍ୟମରେ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଜିଆ ଆଉ ଜୋକ ଭଳିଆ ପ୍ରାଣୀ ତାଙ୍କର ଶରୀର ଯୋଉ ଓଦାଳିଆ ଚର୍ମ ରହିଛି ଚର୍ମଟା ଯୋଉ ଓଦା ଥାଏ ସେ ଓଦାଳିଆ ଚର୍ମ ଦେଇକି କଣ କରନ୍ତି ଅମ୍ଳଜାନ ଗ୍ରହଣ କରିଥାନ୍ତି ଓଦାଳିଆ ଚର୍ମ ମାନେ ସେଇ ତା ସାଙ୍ଗରେ ଓଦାଳିଆ ଚର୍ମ ସଂସ୍ପର୍ଶରେ ଆସିଲେ ଅମ୍ଳଜାନ ଦ୍ରବୀଭୂତ ହେଇକି ତାଙ୍କ କୋଷ ମଧ୍ୟକୁ ଯାଇଥାଏ ଚର୍ମ ସାଙ୍ଗରେ ଲାଗିଥାଏ କୋଷ ଅସର୍ପା ଭଳିଆ କୀଟ ପତଙ୍ଗ ସେମାନଙ୍କର ଶ୍ୱାସରନ୍ଧ୍ର ରହିଛି ସେ ଶ୍ୱାସରନ୍ଧ୍ର ଦେଇ ଶ୍ୱାସକ୍ରିୟା କରିଥାନ୍ତି ବାକି ମଣିଷ ପାରା ବତକ ବାଦୁଡି ଆଉ ବିଭିନ୍ନ ଜଳଚର ପ୍ରାଣୀ ଯେମିତି କଇଁଛ କୁମ୍ଭୀର ତିମି ଭଳିଆ ପ୍ରାଣୀ ଏମାନେ ସବୁ ପ୍ରାଣୀ ମାନଙ୍କର ତାଙ୍କର ଫୁସଫୁସ ରହିଛି ତାମାନେ ଆମର ଶୋଷଣ ଅଙ୍ଗ କୋଉଟା ଫୁସଫୁସ ଆମ ଭଳି ଆଉ କାହାର ଏମିତି ଫୁସଫୁସ ଅଛି ନା ବିଭିନ୍ନ ପ୍ରକାର ପକ୍ଷୀ ମାନଙ୍କର ଅଛି ଆଉ କଇଁଛ କୁମ୍ଭୀର ତିମି ଭଳି ଜଳଚର ପ୍ରାଣୀ ମାନଙ୍କର ମଧ୍ୟ ରହିଛି ଆମେ ଫୁସଫୁସ କଥା ଯେତେବେଳେ ପଢିବା ଆମେ ମଣିଷର ଶ୍ୱାସକ୍ରିୟା ବିଷୟରେ ସେତେବେଳେ ଏଇ ଫୁସଫୁସ ବିଷୟରେ ଭଲ ଭାବରେ ଆଲୋଚନା କରିବା। ତାପରେ କଙ୍କଡା ଚିଙ୍ଗୁଡି ଗେଣ୍ଡା ଶାମୁକା ମାଛ ଏଇଭଳିଆ ପ୍ରାଣୀ ୟାଙ୍କର ସବୁ କଣ ଅଛି ଶୋଷଣ ଅଙ୍ଗ ଶୋଷଣ ଅଙ୍ଗଟି ହଉଛି ଗାଲି ତମେ ସବୁ ମାଛର ଗାଲି ଦେଖିଥିବ ତାର ମୁଣ୍ଡ ପାଖରେ ଥାଏ ଲାଲ ହେଇକି ପାନିଆ ଭଳିଆ ଦେଖା ଯାଉଥାଏ ମାଛର ଗାଲି ଆଉ ଯୋଉ କଙ୍କଡାର ବି ଗାଲି ଅଛି କିନ୍ତୁ କଙ୍କଡାର ଗାଲିଟା ଟିକେ ଅଲଗା ଅନ୍ୟ ପ୍ରାଣୀ ମାନଙ୍କ ଠାରୁ ଏ ଯୋଉ ମାଛର ଗାଲି ଠାରୁ ସେ ଟିକେ ଭିନ୍ନ କିନ୍ତୁ ସେ ଅଙ୍ଗଟାର ନାଁ ହଉଛି ଆମର କିନ୍ତୁ କଣ ନା ଗାଲି ଦ୍ଵାରା ସେ ଶ୍ୱାସକ୍ରିୟା କରିଥାଏ। ତାପରେ ଆଉ ଗୋଟେ ସ୍ପେଶାଲ ଆମେ ପଢିବା ସ୍ୱତନ୍ତ୍ର ପ୍ରାଣୀ ଯିଏ ହଉଛି ବେଙ୍ଗ କାହିଁ ବେଙ୍ଗ କଥା ପଢିବା ନା ତାର ଶୋଷଣ ବିଭିନ୍ନ ସମୟରେ ପ୍ରକ୍ରିୟା ପାଇଁ ଶୋଷଣ ପ୍ରକ୍ରିୟା ପାଇଁ ତାର ବିଭିନ୍ନ ଅବସ୍ଥାରେ ଅମ୍ଳଜାନ ଗ୍ରହଣ କରିବାର ଉପାୟ ବା ମାଧ୍ୟମ ଭିନ୍ନ ଭିନ୍ନ ଯେମିତି ସେ ଲାଭା ଆଉ ଶୁକ ଅବସ୍ଥାରେ ଗାଲି ଦ୍ଵାରା କରିଥାଏ ଯେତେବେଳେ ଶୀତ ଶୁକ୍ତି କରେ ଅର୍ଥାତ୍ ଶୀତ ଦିନ ଆସିଥାଏ ସେ କୋଉଠି ଘର କଣରେ ବା ମାଟି ତଳେ ଏମିତି ଅନ୍ଧାରିଆ ଜାଗା ଦେଖିକି ରହିଥାଏ ସେତେବେଳେ ସେ ଓଦାଳିଆ ଚର୍ମ ଦ୍ଵାରା କରିଥାଏ ଶୋଷଣ ପ୍ରକ୍ରିୟା ଶ୍ୱାସକ୍ରିୟା କରିକି ସେ ବାଟେ ଅମ୍ଳଜାନ ଗ୍ରହଣ କରିଥାଏ ଆଉ ବେଙ୍ଗ ପୂର୍ଣ୍ଣାଙ୍ଗ ଅବସ୍ଥାରେ ସବୁବେଳେ ତାର ଫୁସଫୁସ ଓ ମୁଖ ଗହ୍ୱର ଦ୍ଵାରା ଶ୍ୱାସକ୍ରିୟା କରିଥାଏ। ଏବେ ଏଇ ଯୋଉ ଶୀତ ଶୁକ୍ତି ସମୟରେ ଓଦାଳିଆ ଚର୍ମ ଦ୍ଵାରା କଲେ ବୋଲି ଆମେ ଆଲୋଚନା କରୁଛେ ସେଇ ସମୟରେ ତାର ଅମ୍ଳଜାନ କାହିଁକି ସେ ଏଇ ବାଟେ କଲେ ତାର ସମ୍ଭବ ହୁଏ ଶୋଷଣ ପ୍ରକ୍ରିୟାଟା ହେଇପାରେ ନା ସେଇ ସମୟରେ ତାର ହୃତ୍ସ୍ପନ୍ଦନ ହାର ଶୋଷଣ ହାର ମାନେ ବିଭିନ୍ନ ପ୍ରକାର ଜୈବିକ କ୍ରିୟା ସବୁ ଚୟାପଚୟ କ୍ରିୟାର ହାର କମି ଯାଇଥାଏ ଯାହା ଫଳରେ କଣ ହୁଏ ନା ଏତେ ଅଧିକା ପରିମାଣର ଅମ୍ଳଜାନ ଆବଶ୍ୟକ ହୁଏ ନାହିଁ ଅମ୍ଳଜାନ ନେଲେ କଣ ହେଇଥାନ୍ତା ଶୋଷଣ ପ୍ରକ୍ରିୟା ହେଇଥାନ୍ତା ଶ୍ୱାସକ୍ରିୟା ଦ୍ୱାରା ଯୋଉ ଅମ୍ଳଜାନ ହେଇଥାନ୍ତା ଶୋଷଣ ହେଇଥାନ୍ତା ଏକୀଭୂତ ହେଇଥାନ୍ତା ତେଣୁ ଯେହେତୁ ଶକ୍ତି ଆବଶ୍ୟକତାଟା କମ ଥାଏ ସେଇ ସମୟରେ ତେଣୁ କମ ପରିମାଣର ଅମ୍ଳଜାନ ନେଲେ ମଧ୍ୟ ବେଙ୍ଗର କିଛି ଅସୁବିଧା ହୁଏ ନାହିଁ। ଏବେ ଆମେ ଜୈବିକ ଜାରଣ ବିଷୟରେ ପଢିବା ଯୋଉଟା ପ୍ରକୃତିରେ ମୁଁ ତମକୁ ଆରମ୍ଭରେ କହିଥିଲି ପଢିବା ପାଇଁ ଜୈବିକ ଜାରଣ କହିଲେ କଣ ବୁଝ ତମେ ସେଟା ଆରମ୍ଭରେ ମତେ ବିଷୟ ଯେତେବେଳେ ଆମେ ଆଲୋଚନା କରିଥିଲେ ସେତେବେଳେ କହିଥିଲ ଜୈବିକ ଜାରଣ ହଉଛି ଜୀବକୋଷରେ ଶକ୍ତି ଉତ୍ପାଦନ ପାଇଁ ସରଳୀକୃତ ଖାଦ୍ୟର ଦହନ ଆମର ଜୀବକୋଷରେ ଶକ୍ତି ଉତ୍ପାଦନ ପାଇଁ ସରଳୀକୃତ ଖାଦ୍ୟର ଦହନ ପ୍ରକ୍ରିୟା ତାକୁ ଆମେ କହୁଛେ ଜୈବିକ ଜାରଣ ଯୋଉ ଗ୍ଲୁକୋଜ ଆମେ ନେଲେ ସେ ଜାରଣ ହେବା ଫଳରେ କଣ ହଉଛି ଶକ୍ତି ଉତ୍ପାଦନ ହଉଛି ଗ୍ଲୁକୋଜ ରୁ ସାଇଟ୍ରିକ ଏସିଡ ଚକ୍ର ଦେଇ ତାପରେ ଆମର ଇଲେକ୍ଟ୍ରୋନ ପରିବହନ ସଂସ୍ଥା ଦେଇ ଶେଷକୁ ଆମକୁ ବହୁତ ପରିମାଣରେ ଏଟିପି ମିଳୁଛି ତେଣୁ ସେଇ ପ୍ରକ୍ରିୟାଟାକୁ ଆମେ କହୁଛେ ଜୈବିକ ଜାରଣ ତାର ଆଉ ଗୋଟେ କାରଣ ହଉଛି ଆମେ କାହିଁକି କହୁଛେ ଜୈବିକ ଜାରଣ ଯେ ଯେହେତୁ ଏଇ ଜାରଣଟା ଜୀବ ଶରୀରରେ ହଉଛି ଇଂରାଜୀ ଆମେ କହୁ ବାୟୋଲୋଜିକାଲ ଅକ୍ସିଡେସନ ସାଧାରଣତଃ ଜାରଣ ପ୍ରକ୍ରିୟା କହିଲେ ଆମେ ଭାବୁ ଲାବୋରେଟୋରୀ ବିଜ୍ଞାନାଗାରରେ ଯୋଉ ଦହନ ହଉଛି ତାକୁ ଆମେ ଜାରଣ ବୋଲି କହୁଛେ କିନ୍ତୁ ଆମ ଶରୀର ମଧ୍ୟରେ ମଧ୍ୟ ଏନଜାଇମ ମାନଙ୍କ ଉପସ୍ଥିତିରେ ସେଇଭଳି ପ୍ରକ୍ରିୟା ସମ୍ଭବ ହେଇପାରୁଛି ଜାରଣ ପ୍ରକ୍ରିୟାଟା ଯୋଉଥିରେ ଆମର ଇଲେକ୍ଟ୍ରୋନଟା ଆମର NADH ଆଉ FADH ରୁ ପଢିଥିଲେ ସେମାନେ କଣ କରନ୍ତି ସବୁ ବିଜାରିତ ହେଇକି ଥାନ୍ତି
ତାଙ୍କର ସବୁ ପୁଣି ସେମାନେ ଜାରିତ ହୁଅନ୍ତି ଇଲେକ୍ଟ୍ରନ ତ୍ୟାଗ କରିକି ସେ ଇଲେକ୍ଟ୍ରନ ତ୍ୟାଗ କରିବା ସହିତ ଆମର ଏଟିପି ଯୋଉ ପ୍ରସ୍ତୁତ ହବା ପ୍ରକ୍ରିୟାଟା ଚାଲିଥାଏ ଏଇ ପ୍ରକ୍ରିୟାଟା ଜୀବ ଏ ଗୋଟେ ଜାରଣ ପ୍ରକ୍ରିୟା ତେଣୁ ଜୀବ ଶରୀର ଭିତରେ ଏଇ ପ୍ରକ୍ରିୟା ଚାଲିଥିବାରୁ ଆମେ ତାକୁ କହୁଛେ ଜୈବିକ ଜାରଣ ବୋଲି କହୁ। ସାଧାରଣତଃ ଆମେ ଯେତେ ଜାଣିଛେ ଦହନ ପ୍ରକ୍ରିୟା ବା ଜାରଣ ପ୍ରକ୍ରିୟା ସେଥିରେ କଣ ହୁଏ ଶେଷକୁ ତାପ ଉତ୍ପନ୍ନ ହୁଏ ସେଥିରେ ଆମର ଶେଷରେ ତାପ ଉତ୍ପନ୍ନ ହେଇଥାଏ ସରି ତାପ ମିଳିଥାଏ ଆମକୁ ଜାରଣ ପ୍ରକ୍ରିୟାରେ ଏଇ ଯୋଉ ଜୀବ ଶରୀରରେ ଯୋଉ ହଉଛି ଏଥିରେ ମଧ୍ୟ ଶେଷରେ ତାପ ଉତ୍ପନ୍ନ ହେଇଥାଏ କିନ୍ତୁ ତାପ ସହିତ ଆମକୁ ଆଦେହରେ ଯୋଉ ଶକ୍ତି ମିଳେ ସେ ଆମର କଣ ହୁଏ ନା ଏଟିପି ଆକାରରେ ସଞ୍ଚିତ ହେଇକି ରହେ ଯାହାକି ପରେ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାଏ ଏଇ ପ୍ରକ୍ରିୟାଟା ଆମେ ତ ଆଉ ଏଠି ବିଜ୍ଞାନଗାର ନାହିଁ ବା ଆମେ ଘରେ ୟାକୁ ତିଆରି କରୁନେ ଆମ ଶରୀର ଭିତରେ ହଉଛି ଶରୀର ଭିତରେ ହେବା ପାଇଁ କିଏ ସାହାଯ୍ୟ କରୁଛି ବିଭିନ୍ନ ପ୍ରକାର ଏନଜାଇମ ମାନେ ସାହାଯ୍ୟ କରୁଛନ୍ତି ଯେ ସେ କେମିତି ଏଟା ହେଇପାରିବ ତାପରେ ଏଇ ପ୍ରକ୍ରିୟା ଶେଷରେ ଆମକୁ ଯୋଉ ମିଳୁଛି ଶକ୍ତି ସେଇ ଶକ୍ତିଟା କୋଉ ଆକାରରେ ମିଳୁଛି ନା ଏଟିପି ଆକାରରେ ମିଳିଥାଏ ସେଇ ଏଟିପିଟାର ଆମେ ପୁରା ନା ଜାଣିଛେ ଆଡେନୋସିନ ଟ୍ରାଇ ଫସଫେଟ ଇଏ ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନ ଯୌଗିକ ଏଇ ଶକ୍ତିଟା କୋଉଠୁ ଆକ୍ଚୁଆଲି ଆସେ ଯେତେବେଳେ ଇଲେକ୍ଟ୍ରନ ଟ୍ରାନ୍ସଫର ଇଲେକ୍ଟ୍ରନ ପରିବହନ ଘଟେ ସେତେବେଳେ ଆମେ ପଢିଥିଲେ ପ୍ରୋଟନ ଗତି ସକ୍ଷମ ବଳ କଥା ପଢିଥିଲେ ସେଇ ବଳଟା କଣ ହୁଏ ଏଟିପି ତିଆରିରେ ସାହାଯ୍ୟ କରେ ଏଟିପି ହେଉଛି କଣ ଆମର ତିନିଟା ଫସଫେଟ ଅଛି ହେଲା ଇଏ କଣ ହୁଏ ଏଡିପି ରୁ ତିଆରି ହୁଏ କେମିତି ତିଆରି ହୁଏ ତମକୁ ସେତେବେଳେ ମୁଁ ଦେଖେଇଥିଲି ଏବେ ଟିକେ ଦେଖିଦେବା ଏଟିପି ର ଚିତ୍ର ଏଟିପି ର ଯଦି ଆମେ ଅଣୁ ଗଠନ ତାକୁ ଦେଖିବା ଇଏ ହେଉଛି ଆଡେନାଇନ ଗୋଟିଏ ପାର୍ଶ୍ୱରେ ଅଛି ହେଲା ତାପରେ ରାଇବୋଜ ସୁଗାର ଶର୍କରା ଆସି ଅଛି ଆଉ ଗୋଟେ ଟ୍ରାଇଫସଫେଟ ମାନେ 1 2 3ଟା ଫସଫେଟ ଗ୍ରୁପ ଅଛି ଆଡେନାଇନ ଟା ହେଉଛି କଣ ଗୋଟେ ଯବକ୍ଷାରୀୟ କ୍ଷାରକ ଆଉ ରାଇବୋଜ ହେଉଛି ଶର୍କରା ଟ୍ରାଇଫସଫେଟ ତିନୋଟି ଫସଫେଟ ଥିବା ଲାଗି ଆମେ ତାକୁ କହୁଛେ ଟ୍ରାଇଫସଫେଟ ବୋଲି ତାହେଲେ ଏଟିପି ଆଡେନାଇନ ରାଇବୋଜ ଆଉ ଟ୍ରାଇଫସଫେଟ ତିନିଟାକୁ ନେଇ ଗଠିତ ଆମେ ତାକୁ କହୁଛେ ଆଡେନୋସିନ ଟ୍ରାଇଫସଫେଟ ଏବେ ଏଟିପି ଟା ମୁଁ କହିଲି କଣ ଯେ ଏଇଟା ଉଚ୍ଚ ଶକ୍ତି ସମ୍ପନ୍ନ ଯୌଗିକ ଅର୍ଥାତ ଏଥିରେ ବହୁତ ଶକ୍ତି ନିହିତ ଅଛି ଯାହା ଜୀବ ଶରୀରର ସମସ୍ତ କାର୍ଯ୍ୟ ପାଇଁ ସାହାଯ୍ୟ କରିଥାଏ ସେଥିଲାଗି ଆମେ ଏଟିପି କୁ କହୁ କଣ ଶକ୍ତି ମୁଦ୍ରା ତିଆରି ତ ହେଇଗଲା ଆମେ ଜାଣିଲେ କୋଷ ଭିତରେ ତିଆରି ହେଇଯାଉଛି ମାଇଟୋକଣ୍ଡ୍ରିଆ ତିଆରି ହେଉଛି ଗ୍ଲାଇକୋଲିସିସ ପ୍ରକ୍ରିୟା ମଧ୍ୟ 2ଟି ଏଟିପି ମିଳୁଛି ସେ ଏଟିପି ଗୁଡ଼ା ସେଇଠି ତିଆରି ହେଲେ ମଧ୍ୟ ଶରୀରର ବିଭିନ୍ନ ଅଂଶରେ ବିଭିନ୍ନ କାର୍ଯ୍ୟ ପାଇଁ ଲାଗିଥାଏ ତେଣୁ ଆମେ ୟାକୁ କହୁ ଶକ୍ତି ମୁଦ୍ରା ସେମିତି ବେଶୀ ପରିମାଣରେ ଏଟିପି କୋଉଠି ତିଆରି ହେଉଛି ମାଇଟୋକଣ୍ଡ୍ରିଆରେ ତିଆରି ହେଉଛି କାହା ପରେ ଯେ ଯୋଉ ଇଲେକ୍ଟ୍ରନ ପରିବହନ ବ୍ୟବସ୍ଥା ଇଲେକ୍ଟ୍ରନ ପରିବହନ ସଂସ୍ଥା ଯୋଉ ଚାଲେ ତାପରେ ପରେ ସେଟା ଆମର ତିଆରି ହେଇଯାଏ ବେଶୀ ପରିମାଣ ତେଣୁ ମାଇଟୋକଣ୍ଡ୍ରିଆ ବେଶୀ ପରିମାଣର ଏଟିପି ବା ଶକ୍ତି ତିଆରି ହେଉଥିବାରୁ ଆମେ ମାଇଟୋକଣ୍ଡ୍ରିଆକୁ କହୁ ଜୀବକୋଷର ଶକ୍ତି କେନ୍ଦ୍ର ହେଲା ଆଚ୍ଛା ଏବେ ଏଇ ଯୋଉ ଏଟିପି ସିଏ କଣ ଜଳରେ ଦ୍ରବୀଭୂତ ହେଇପାରେ ଯେତେବେଳେ ଜଳରେ ଦ୍ରବୀଭୂତ ହୁଏ ସେ ଏଟିପି ରେ ଆମେ ଜାଣିଥିଲେ କୋଉଥିରୁ ତିଆରି ହେଇଥିଲା ଏଡିପି ରୁ ତିଆରି ହେଇଥିଲା ତେଣୁ ଏଟିପି ଜଳରେ ଦ୍ରବୀଭୂତ ହେବା ପରେ ମିଳେ ଆମକୁ ଶେଷରେ କଣ ନା ଏଟିପି ମିଳେ ଏବଂ ସେ ଫସଫେଟ ଟି ମୁକ୍ତ ହେଇଯାଏ ଯୋଉ ଅଧିକା ଫସଫେଟ ଗୋଟେ 3ଟା ଫସଫେଟ ଥିଲା ଗୋଟେ ଫସଫେଟ ପୁଣି ବାହାରି ଯାଏ ପୁଣି ଏଡିପି ଏଇ ଏଡିପି ରୁ ପୁଣି ଆମର ଏଟିପି ତିଆରି ହେବ ଶକ୍ତି ଦରକାର ଶକ୍ତି ପାଇଁ ପୁଣି କଣ ହବ ଆମର ସେ ଶୋଷଣ ପ୍ରକ୍ରିୟା ଚାଲିଥିବ ହେଲା ଗୋଟିଏ ଏଟିପି ଅଣୁ ଯଦି ଭାଙ୍ଗେ ତାହେଲେ ଆମକୁ ମିଳେ କେତେ ନା 30.5 କିଲୋ ଜୁଲ ଶକ୍ତି ମିଳିଥାଏ ତାପରେ ଏଇ ଏଟିପି ଟା ପ୍ରକୃତରେ ଆମ ଶରୀରରେ ଯେତେ ପ୍ରକ୍ରିୟା ରହିଛି ତା ଭିତରେ ଗୋଟେ ସଂଯୋଗ ଭଳିଆ କାମ କରୁଛି ଯୋଉ ଚୟ ଅପଚୟ ଆମେ ପଢିଛେ ପ୍ରଥମ ବିଷୟରେ ଯେ ଶରୀର ମଧ୍ୟରେ ବିଭିନ୍ନ ଜୈବିକ କ୍ରିୟା ଗୁଡା ହଉଛି ଚୟ ଅପଚୟ ପ୍ରକ୍ରିୟା ଅର୍ଥାତ କେତେ ଗୁଡିଏ ପ୍ରକ୍ରିୟାରେ ଶକ୍ତି ଆବଶ୍ୟକ ହୋଇଥାଏ ଆଉ କେତେ ଗୁଡିଏ ପ୍ରକ୍ରିୟାରେ ଶକ୍ତି ଉତ୍ପାଦନ ହୋଇଥାଏ ତା ଭିତରେ ସଂଯୋଗ ରକ୍ଷା କରେ କି ଏଟିପି କେମିତି ନା ଏଇ ଯୋଉ ଚୟ ପ୍ରକ୍ରିୟା ଅଛି ସେଥିରେ ଆମର ଶକ୍ତି ବ୍ୟବହାର ହୁଏ ଶକ୍ତି ବ୍ୟବହାର ହୁଏ ମାନେ କଣ ଏଟିପି ବ୍ୟବହାର ହେଇଗଲା ସେମିତି ଆଉ ଯୋଉ ଗୋଟେ ପ୍ରକ୍ରିୟା ରହିଲା ଆମର ଅପଚୟରେ କଣ ହୁଏ ଶକ୍ତି ଉତ୍ପନ୍ନ ହୁଏ କିଏ ଉତ୍ପନ୍ନ ହୁଏ ତାହେଲେ ଏଟିପି ଉତ୍ପନ୍ନ ହୁଏ ଏଟିପି ହିଁ ଚୟାପଚୟ ଭିତରେ ସଂଯୋଗ ସ୍ଥାପନ କରିକି ରହିଛି ଏବେ ସେଟା ଟିକେ ଭଲ ଭାବରେ ବୁଝିବା ଆମେ ଯେ ଯେତେବେଳେ ଆମର ଶକ୍ତି ବ୍ୟବହାର କରୁଛେ ଆମେ ଶକ୍ତି ବ୍ୟବହାର କରୁଛେ କରିକି ଆମର ଖାଦ୍ୟରୁ ଶରୀର ଗଠନ ହଉଛି ଖାଦ୍ୟର ବିଭିନ୍ନ ଉପାଦାନ ଶରୀର ଶକ୍ତି ଆବଶ୍ୟକ ହଉଛି ବିଭିନ୍ନ ଉପାଦାନ ଶରୀର ଗଠନ ହେଲା ବେଳେ ତାକୁ ଆମେ କହୁଛେ ଚୟ ପ୍ରକ୍ରିୟା ସେମିତି ସେଇ ଖାଦ୍ୟ ସରଳୀକୃତ ହେଇକି ତାର ଯେତେବେଳେ ଦହନ ଘଟୁଛି ଆମକୁ ଶକ୍ତି ମିଳୁଛି ଶକ୍ତି ଉତ୍ପନ୍ନ ହଉଛି ଶକ୍ତି ଉତ୍ପନ୍ନ ହେଲେ ତାକୁ ଆମେ କହୁଛେ ଅପଚୟ ପ୍ରକ୍ରିୟା ଅର୍ଥାତ ଦେଖ ଏଇଠି ଏଟିପି ଚୟ ପ୍ରକ୍ରିୟାରେ ଏଟିପି ଆବଶ୍ୟକ ହେଲା ଆଉ ଅପଚୟରେ ଏଟିପି ଉତ୍ପନ୍ନ ହେଲା ତିଆରି ହେଲା ଏଠି ଏଟିପି ତିଆରି ହେଲା ଏଠି ଏଟିପି ଉତ୍ପନ୍ନ ହେଲା ହେଲା ଆଚ୍ଛା ଏବେ ତ ମୁଁ ଟିକେ ଆଗରୁ କହିଥିଲି ଯେ ଏଟିପି ଗୋଟେ ଅଣୁ ଭାଙ୍ଗିଲେ କଣ ହୁଏ ନା ଗୋଟିଏ ଏଟିପି ଅଣୁ ଭାଙ୍ଗିଲେ ଗୋଟେ ଏଡିପି ମିଳେ ଆଉ ଗୋଟେ ପିଆଇ ମାନେ ଇନଅର୍ଗାନିକ ଫସଫେଟ ଆମେ ତାକୁ କହିବା ଯେମିତି ଖାଲି ପି ଟା ଲେଖିଲେ ଆମେ ବୁଝୁଛେ ଫସଫରସ ବୋଲି ଏଠି ଆମେ ପିଆଇ ଆମର ଜୈବିକ ପ୍ରକ୍ରିୟା ରାସାୟନିକ ପ୍ରକ୍ରିୟା ଜୈବ ରାସାୟନିକ ପ୍ରକ୍ରିୟା ପିଆଇ କହିଲେ ଆମେ ବୁଝାଯାଏ ଇନଅର୍ଗାନିକ ଫସଫେଟ ତାମାନେ ଗୋଟିଏ ଏଟିପି ଅଣୁ ଯେତେବେଳେ ଭାଙ୍ଗିବା ଦ୍ରବୀଭୂତ ହୁଏ ଜଳରେ ଦୁଇଟା ଦ୍ରବଣୀୟ ତେଣୁ ଏଡିପି ଗୋଟେ ମିଳେ ଆଉ ଗୋଟେ
गोटे एडीपी अणु मिले एवं इनऑर्गेनिक फॉस्फेट अणु मध्य मिले ता सहित मु कहि देछि टिके आगुरु जे 30.5 किलो जूल शक्ति रहत ए शक्ति कोन काम रे लागे माने एटीपी को काम रे सहायता करे आमर विभिन्न कोषर संकोचन पेशी कोषर संकोचन आम दौड़ुचे डेउचे लेखुचे चालुचे ये सब गुड़ा कौन होम पेशीर संकोचन प्रसारण घटुचे से कार्य एटीपी सहायता करे पुष्टिसार पुष्टिसार अणु गठन हेले आम शरीर विभिन्न उपादान गुड़िक गठन हम जमीक कोष झिल्ली या न्यूक्लियस तापर आम कोष भितर जो अच्छी विभिन्न अंगिका गुड़ या सब गोटे उपादान हूँ कि पुष्टिसार आ स्नेहसार उपादान गोटे गोटे पुष्टिसार गठन हबार मैंने विभिन्न प्रकार खाद्य सार उपादान गुड़िक गठन हबार एटीपी साहाय्य करता है आम शरीर भितर आम तो बाहर पुष्टिसार तैयारी श्वेतसार आम बाहर हो शरीर भितर पुष्टिसार अणु गठन आमको एटीपी साहाय्य करता है व्यतीत आ गोटे साहाय्य कर कौन ना स्नायविक आवेगर संचरण अर्थात आम जो जापे कही आमको डाकिला छुईले आम जापे गरम है जापे ठंडा ये सब जानते आम स्नायु मान द्वारा तुम जो नियंत्रण और समन्वय विषय पढ़ो आम आलोचना करवा से विषय तुम से स्नायविक आवेग विषय आउे भल भाव में जापर स्नायविक आवेग आम गोटे जगह माने उद्दीपना जो जगह पहुंचला पाइला आमर स्नायु से स्नायु देकी पुणी मस्तिष्क पर्यंत खबर जीव से क्या द्वारा गोटे आवेग द्वारा जाऊँगी से स्नायविक आवेगर संचरण हाँपाई साहाय्य करे कि एटीपी एटीपी कार्य एमती विभिन्न आम शरीर भितर जिते कार्य होउछि सब कार्य शक्ति आवश्यक हुए आ शक्ति गुड़िक एटीपी गच्छित होकर रही एटीपी द्वारा साधित होता है मुझे भावुँ तुम मैंने आज क्लासटा भल भाव में बुझी सारी ना नहीं ताहले आम आज क्लास को ये रखा यापर आम श्वासक्रिया संपर्क में आलोचना करवा ताहले आज क्लासटा ये रखा तुम समस्त को धन्यवाद।